ଆମେ ମୁଁ ଜିଲୁଣ୍ଡି ପଞ୍ଚାୟତରେ ପ୍ରାର୍ଥୀ ହେଇଛି, ସମିତିସଭ୍ୟ ପ୍ରାର୍ଥୀ ହେଇଛି। ମୁଁ ସେ ପରିପ୍ରେକ୍ଷୀରେ ଯାଇଥିଲି ଅଗଜଳ ଗାଁରେ କେମିତି ଭୋଟ୍ ଚାଲିଛି ଦେଖିବା ପାଇଁ। ସେ ଭିତରେ ଆମର ଆଶିଷ ପ୍ରଧାନ ବୋଲି ଜଣେ ଏଜେଣ୍ଟ ଥିଲେ। ମୁଁ ଗଲା ସମୟରେ ଘଟଣା ଦେଖିଲି ଯାହା, ସେଠାରେ ଆଶିଷ ପ୍ରଧାନଙ୍କୁ ନିଜେ ବୀରେନ ଆରୁକ ମନ୍ତ୍ରୀଙ୍କର ଭାଇ ତାକୁ ତଣ୍ଟିଆ ମାରି ମାରି ପଦାକୁ କାଢ଼ୁଛନ୍ତି। ମୁଁ ସେଥିରେ ପ୍ରତିବାଦ ଜଣାଇବା ବେଳେ ମୋତେ ନିଜେ ବିକ୍ରମ ଆରୁକ ଆସି ମୋ କଲର୍କୁ ଧରି ବାଡ଼େଇଲେ। ତାପରେ ତାଙ୍କର ଗୋଟେ ଆଣିଥିବା ଭଡ଼ାଟିଆ ଗୁଣ୍ଡା ସେ ତଣ୍ଟିଟାକୁ ଧରି ମୋତେ ଆମମାନଙ୍କୁ ତଣ୍ଟିଆ ମାରି ମାରି ପୁରା ପଦାକୁ ବାହାର କଲେ। ତାପରେ ପଛରେ ଆସିଲେ ସଂଗ୍ରାମ ଆରୁକ, ସିଏ ଆସି କହିଲେ ତୁ ନେତା ହେଉଛୁ, ତତେ ଆମେ ସ୍ମାସ୍ କରିଦେବୁ, ଦେଖେ ଇଲେକ୍ସନ୍ ସରିଲେ ତତେ ଜୀବନରେ ମାରୁ। ଏ ପ୍ରକାର ଧମକ ଦେଲେ, ଧମକ ଦେଇ ଆମକୁ ତଣ୍ଟିଆ ମାରି ମାରି ସ୍କୁଲ ଭିତରୁ ବାହାର କଲେ। ଆମେ ଆସି ଏଠି ପ୍ରତିବାଦ ଜଣାଇଲୁ। ପ୍ରତିବାଦ ଜଣାଇଲା ପରେ ଏ ଯେଉଁ ପର୍ଯ୍ୟବେକ୍ଷକ ଯିଏ ବସୁଛନ୍ତି ଏଠି, ସିଏ ଆମକୁ ଉତ୍ତର ଦେଉଛନ୍ତି ଯେ ଆସନ୍ତୁ, ଆମ ଲୋକମାନେ ଆସିଲେ କ'ଣ ହେବ। ବର୍ତ୍ତମାନ ସେ ପୁଲ୍ରେ ଯେଉଁ ତିନିଟା ବୁଥ୍ରେ କୌଣସି ଏଜେଣ୍ଟ ଆମର ନାହାନ୍ତି। ସେମାନେ ମରୁଥିବା ଲୋକ ବି ଜବରଦସ୍ତ ଆସି ଭୋଟ୍ ଦେଉଛନ୍ତି। ଆଉ ଏଇଟା ବର୍ତ୍ତମାନ ଭଞ୍ଜନଗରରେ ନିର୍ବାଚନ ଚାଲିଛି। ଆମର ଦାବି ରହିବ, ଯେଉଁମାନେ ଏ ପ୍ରକାର କାର୍ଯ୍ୟାନୁଷ୍ଠାନ ଆମ ଉପରେ ନେଇଛନ୍ତି, ଯେଉଁମାନେ ଆମକୁ ଏ ପ୍ରକାର ମାରିଛନ୍ତି, ତାଙ୍କୁ ତୁରନ୍ତ ଗିରଫ କରାଯାଉ। ଏଇଟା 16, 17, 18 ଅଗଜଳ ଗାଁର ତିନିଟା ବୋଥ୍। ନାଇଁ, ସିଏ ଆସିଥିଲେ ଗୁଣ୍ଡା ହେଇ ଆସିଥିଲେ, ସିଏ ହେଉଛନ୍ତି ଏ ଏରିଆର ସବୁଠୁ ବଡ଼ ଗୁଣ୍ଡା। ଏବଂ ସିଏ ତାଙ୍କ ସିଏ ଯେତେବେଳେ ଆରମ୍ଭ କରନ୍ତି ଗୁଣ୍ଡାଗିରି, ତାପରେ ତାଙ୍କ ଚେଲା ଚାମୁଣ୍ଡା ଯେଉଁମାନେ ଥାନ୍ତି ଗୁଣ୍ଡାଗିରିରେ ଭାଗ ନିଅନ୍ତି। ପ୍ରଥମେ ସିଏ ହିଁ ଆରମ୍ଭ କଲେ, ସିଏ ହିଁ ମୋତେ ନାତ ମାରିଲେ, ନାତ ମାରି ମାରି ବାହାର କଲେ, କହିଲେ ବ୍ରାହ୍ମଣ ପିଲା ତୋର ବ୍ରାହ୍ମଣ ଛଡ଼େଇ ଦେଇ, ଯେତେ ବ୍ରାହ୍ମଣ ଅଛ ସମସ୍ତଙ୍କୁ ମାରି, ଏ ଟାଇପ୍ର ବି କହିଛନ୍ତି ସିଏ। ପୋଲିସ ଏ ଦିଗରେ କ'ଣ କାର୍ଯ୍ୟାନୁଷ୍ଠାନ ହେବ? ପୋଲିସ କ'ଣ କାର୍ଯ୍ୟାନୁଷ୍ଠାନ ବିଶେଷ ଆମେ ଆଶା ରଖୁନୁ। ପୋଲିସ କିନ୍ତୁ ଭରସା ଅଛି ଆଇନ ଉପରେ, ପୋଲିସ କିଛି ନା କିଛି କରିବ। ହଁ, ଏଫ୍ଆଇଆର୍ ଆମେ ଥାନାରେ ଦେଲୁ, ଥାନାରେ କିଏ ନଥିଲେ, ଆମେ ଏଫ୍ଆଇଆର୍ ଦେଇ ତା ରିସିଭିଂ କପି ଧରି ଆସିଛୁ। ଏଠାରେ ବିଡ଼ିଓ ବାବୁଙ୍କୁ ଭେଟିଲୁ, ସବ୍ କଲେକ୍ଟର ଆଜ୍ଞାଙ୍କୁ ଭେଟିଲୁ, ସମସ୍ତଙ୍କୁ ଭେଟି ଆମେ ଆମର ଦାବି ଜଣାଇଛୁ। ନିର୍ବାଦ ଇଲେକ୍ସନ୍ କେମିତି ହେବ, ନିର୍ବାଚନ ପୁଣି ହେବ, ମାନେ ଜନତା କେମିତି ତାଙ୍କର ମନପସନ୍ଦର ପ୍ରାର୍ଥୀକି ଚୟନ କରିବେ, ସେଥିପାଇଁ ଆଉ ଥରେ ସେଟା ରିପୁଲ୍ କରାଯାଉ।